श्री जगन्नाथ मद्गुरु श्री जगद्गुरु मदात्मा सर्वभूतात्मा तस्मै श्री गुरवे नमः। ध्यानमूलं गुरुर्मूर्ति पूजामूलं गुरुर्पदं मंत्रमूलं गुरुर्वाक्यं मोक्षमूलं श्री गुरुकृपा। ओम श्री गुरवे नमः। আজি এই সংসাରରେ ସବୁଠାରୁ କିଏ ବଡ଼ ଶକ୍ତିଶାଳୀ ବା କିଏ ସବୁଠାରୁ ବଡ଼ ବଳବାନ ସେହି ପ୍ରସଙ୍ଗରେ ଆଜି ଆମେ ଆଲୋଚନା ପରିସରକୁ ଆଣିବା। भगवान श्री कृष्ण श्रीमद् भागवतरे स्वमुखरे प्रकाश करी उद्धव को कहिसंती, हे उद्धव कर्मटी सुख दुख दाता विश्व संसारे बलवंता कर्म मोहर निज गुरु उद्धव केते तू पचारु कर्म हूँ नाही अन्य देव हे उद्धव कर्म पदेशे उदात कंठरे भगवान श्री कृष्ण उद्धव को कहते, हे उद्धव ये संसार रे भावुछ जार धन अच्छी से बलवान ना जार जन अच्छी से बलवान ना जी रूप यौवन संपन्ना सी बलवान जार जश ख्याति वैभव अच्छी से बलवान ना ना ताहा केबे नुहे। ए संसार रे सबुठारु बलवान हेउछन्ति निजर कृत कर्म विश्व संसारे बलवंता से कर्म ही सुख दुख दाता। वास्तव रे यही कथा को आलोचना परिसर को जेतेबेले आमे आणुछे मने पड़ुछि उत्कलमणि पंडित गोपबंधु दासंकर कथा। सी कहिथिले मानव जीवन नुहई केवल वर्ष मास दिन दंड कर्मे जिए नर कर्म एका तार जीवनर मान दंड। अर्थात जीवन को निर्धारण करि थाए एई कर्म। जीवन रे सुख फल बा दुख फल प्रदान करि थाए एई कर्म। मनीष सुख भोग करे बा दुख प्राप्त हुए तार मूल सूत्र होची एही कर्म। तेणु आज एई कर्म संपर्क रे आलोचना कला बेले बा संसार रे सबुठारु जे बलवान सेही संपर्क रे आलोचना कला बेले प्रथमे जानिबा एई कर्म तीन भाग रे विभक्त। प्रथमे प्रारब्ध कर्म, द्वितीय रे संचित कर्म, तृतीय रे क्रियमाण कर्म। प्रारब्ध अर्थात पूर्व जन्मरु जहा लब्ध आमे आमर पूर्व जन्म रे जहा किछि करिथिले से सबुतक विज्ञान अनुसार जहा कहती जीन बा गुणसूत्र सेही अनुसार मनुष्य सहित ताहा आसीथा ताहा ही होची प्रारब्ध। द्वितीय रे संचित मनुष्य ताहार 12 वर्ष पर्यंत अज्ञान अवस्था था। 12 वर्ष ठारू अद्यावधि जहाँ से कर्म संपादन करिछि ताहा सुकर्म थाउ बा कुकर्म थाउ सेही समस्तर
ଫଳାଫଳ ସେ ହିଁ ତାକୁ ଭୋଗ କରିବାକୁ ପଡ଼ିବ। ତାହା ହିଁ ହେଉଛି ସଞ୍ଚିତ କର୍ମ, ଆଜି ପର୍ଯ୍ୟନ୍ତ କରିଥିବା ସମସ୍ତ କର୍ମର ତାଲିକା। ତୃତୀୟରେ କ୍ରିୟମାଣ କର୍ମ, ଯାହାକି ଆମେ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛେ ବା ଇଚ୍ଛା କରୁଛେ, ଯାହା ଏବେ କରୁଛେ ତାହା ହିଁ ହେଉଛି କ୍ରିୟମାଣ କର୍ମ। ଏହି ତିନୋଟି ଯାକ କର୍ମ ମଧ୍ୟରୁ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ ମଧ୍ୟ ଅର୍ଜୁନ ନିକଟରେ ପ୍ରକାଶ କରି କହିଛନ୍ତି, ହେ ଅର୍ଜୁନ, ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ। ଅର୍ଥାତ୍ ଯେତେବେଳେ ମନୁଷ୍ୟ ହୃଦୟରେ ଆତ୍ମଜ୍ଞାନ ରୂପକ ଅଗ୍ନିସ୍ଫୁଲିଙ୍ଗ ଜାତ ହୁଏ, ସେତେବେଳେ ତାଠାରେ ଥିବା ସମସ୍ତ ପ୍ରକାର ସଞ୍ଚିତ କର୍ମରାଶିର ଫଳ ଏବଂ ଯାହା କ୍ରିୟମାଣ କରିବାକୁ ଯାଉଛି ଯେଉଁ କର୍ତ୍ତବ୍ୟ ବା କର୍ମ ତଜ୍ଜନିତ ଫଳ ତାକୁ ଭୋଗିବାକୁ ପଡ଼ିନଥାଏ। କାରଣ ଜ୍ଞାନ ଉଦୟ ହେଲେ ମନୁଷ୍ୟ ଅନୁତାପ ଅନୁଶୋଚନାବଶତଃ କୃତକର୍ମର ଫଳକୁ ପ୍ରାୟଶ୍ଚିତ ଆକାରରେ ଭୋଗିଥାଏ ଏବଂ ଆଉ ଦୁଷ୍କର୍ମ ବା କୁକର୍ମ କରିବାକୁ ତାର ପ୍ରବୃତ୍ତି ଜାଗ୍ରତ ହୁଏ ନାହିଁ। ବାକି ରହିଲା ପ୍ରାରବ୍ଧ କର୍ମ। ପ୍ରାରବ୍ଧ ଅଲଙ୍ଘନୀୟ। ପ୍ରାରବ୍ଧ କୌଣସି ପ୍ରକାରେ କେବେ ହେଲେ କଟିଯାଏ ନାହିଁ। ଆମେମାନେ ଯେଉଁ ଶରୀର ଧାରଣ କରିଅଛେ, ଏ ଶରୀର କେବଳ ପ୍ରାରବ୍ଧ କର୍ମ ଭୋଗ ନିମିତ୍ତ ହିଁ ଏହି ଶରୀର। ପ୍ରାରବ୍ଧ କେବଳ ଭୋଗରେ ହିଁ କ୍ଷୟ ହୁଏ। କୌଣସି ଉପାୟରେ ଜପ, ହୋମ, ପ୍ରାର୍ଥନା କିମ୍ବା ଈଶ୍ୱର ଆରାଧନାରେ ପ୍ରାରବ୍ଧ କ୍ଷୟ ହୁଏ ନାହିଁ। ଈଶ୍ୱରଙ୍କର ସୃଷ୍ଟିରେ ଏ ନିୟମ କୁତ୍ରାପି ପରିଦର୍ଶନ ହୁଏ ନାହିଁ। ଅବଶ୍ୟ ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କହିଛନ୍ତି, ପ୍ରାରବ୍ଧ ଭୁଜ୍ୟମାନ ହିଁ ଗୀତାଭ୍ୟାସରତ ସଦା। ଅର୍ଥାତ୍ ଗୀତାଭ୍ୟାସ କରୁଥିଲେ, ଶାସ୍ତ୍ର ଆଲୋଚନା କରୁଥିଲେ, ଯାହା ମନୁଷ୍ୟର ପ୍ରାରବ୍ଧ ଭୋଗ ଥାଏ ତାହା ଜ୍ଞାନବଶତଃ ବା ତାକୁ ବୁଝି ବୁଝି ହିଁ ସେ ଭୋଗ ତାର ହୋଇଥାଏ। ଈଶ୍ୱରଙ୍କ ଠାରେ ନିର୍ଭରତା ରଖି ସେ ତାର ଭୋଗ ହୋଇଥାଏ। ତେଣୁ ଏହି ପ୍ରାରବ୍ଧ ଭୋଗ ସମ୍ପର୍କରେ ଆମେ ଗୋଟିଏ ଛୋଟିଆ କଥା ଉପସ୍ଥାପନା କରିବା, କିଭଳି ଭାବରେ ଏହି ପ୍ରାରବ୍ଧ ଭୋଗ ଅଲଙ୍ଘନୀୟ। ଆମେମାନେ ସମସ୍ତେ ପିତାମହ ଭୀଷ୍ମଙ୍କ କଥା ଜାଣିଛେ। ପିତାମହ ଭୀଷ୍ମ ଯିଏକି ମହାନ ବୀର ଥିଲେ, ଇଚ୍ଛା ମୃତ୍ୟୁ ବରପ୍ରାପ୍ତ ହୋଇଥିଲେ, ମା ଗଙ୍ଗାଙ୍କର ସନ୍ତାନ ଥିଲେ, ରାଜା ଶାନ୍ତନୁଙ୍କର ମଧ୍ୟ ସିଏ ଜଣେ ସୁପୁତ୍ର। ମହାଭାରତ ଯୁଦ୍ଧରେ ତାଙ୍କ ଭଳି ବୀର ବା ତାଙ୍କ ଭଳି ଯୋଦ୍ଧା ଅନ୍ୟ କେହି ନଥିଲେ। ତଥାପି 10 ଦିନର ମହାଭାରତ ଯୁଦ୍ଧର ଅନ୍ତିମ ପର୍ଯ୍ୟାୟରେ ଯେତେବେଳେ ପାଣ୍ଡବ ପକ୍ଷର 5 ଭାଇଙ୍କ ମଧ୍ୟରୁ କାହାର ହେଲେ ପରାଜୟ ବା ନିଧନ ହେଉନାହିଁ, ଦୁର୍ଯ୍ୟୋଧନ ଏହାକୁ ପରିଦର୍ଶନ କରି ପିତାମହ ଭୀଷ୍ମଙ୍କୁ କଟୁବାକ୍ୟ ପ୍ରୟୋଗ କରିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ ଆପଣମାନେ ସମସ୍ତେ ଜାଣନ୍ତି, ଅର୍ଜୁନଙ୍କ ଦ୍ୱାରା ସେହି ମହାଭାରତ ସମର ପ୍ରାଙ୍ଗଣରେ ପିତାମହ ଭୀଷ୍ମ ସରଶଯ୍ୟାରେ ଶାୟିତ ହେଲେ ଏବଂ ତୃଷା ନିବାରଣ ନିମିତ୍ତ ଅର୍ଜୁନ ମଧ୍ୟ ଏକ ତୀର ମୁନରେ ତାଙ୍କର ମା ଗଙ୍ଗାଙ୍କର ଅବତାରଣା କରାଇଲେ। ଉପାଧାନ ସଦୃଶ ମଧ୍ୟ 2ଟି ତୀରରେ ନିର୍ମାଣ କରିଥିଲେ ତାଙ୍କର ମସ୍ତକକୁ ଉପଯୁକ୍ତ ସ୍ଥାନରେ ରଖିବା ପାଇଁ। ମହାଭାରତ ଯୁଦ୍ଧର ଅନ୍ତ ହେଲା। ପାଣ୍ଡବମାନଙ୍କୁ ରାଜନୀତି ଶିକ୍ଷା ଦେବା ପାଇଁ ଶ୍ରୀକୃଷ୍ଣ ମଧ୍ୟ ପରାମର୍ଶ ଦେଲେ। ପିତାମହ ଭୀଷ୍ମ ସେମାନଙ୍କୁ ରାଜନୀତି ଶିକ୍ଷା ପ୍ରଦାନ କଲେ। ଏକ ମୁହୂର୍ତ୍ତରେ ପିତାମହ ଭୀଷ୍ମ ପ୍ରଶ୍ନ କରିଥିଲେ, ହେ କୃଷ୍ଣ, ହେ କେଶବ, ସରଶଯ୍ୟାରେ ଶାୟିତ ଥିବା ସମୟରେ ଯେଉଁ ଯନ୍ତ୍ରଣା ମୁଁ ଅନୁଭବ କରୁଛି, ଏହାର କ'ଣ ମୁକ୍ତି ନାହିଁ? କ'ଣ କଲେ ଏଥିରୁ ମୋତେ ମୁକ୍ତି ମିଳିବ? ଭଗବାନ ଶ୍ରୀକୃଷ୍ଣ ହସି ହସି ପିତାମହ ଭୀଷ୍ମଙ୍କୁ ବୁଝେଇଥିଲେ, ପିତାମହ, ପ୍ରାରବ୍ଧଂ ନ କ୍ଷୀୟତେ
कल्पकोटि शतैरपि अवश्यमेव भोक्तव्यं द्रुतकर्म शुभाशुभम। हे पितामह भीष्म, तुम्हें तो परम ज्ञानी परम योद्धा, क्यों भाषा रे तुमको बा बुझाइबी, किंतु एतिकी कथा स्मरण रखिब, कोटि कोटि कल्प बीतीगले मध्य, परार्ध जुग बीतीगले मध्य कौनसी प्रकार रे एई प्रारब्ध क्षय हुए नहीं। आमे माने समस्ते समस्त मानवकूल प्रारब्ध भोग करिया पाई ही ए जीवन धारण करिथांती। तेणु तुमर सेई भली प्रारब्ध अछि जहाकु कि एई जन्म रे तुमे भोग करुछ। पितामह भीष्म भगवान को श्रीमुखरु ए कथा सुनी आश्चर्य हो गले, हाथ जोड़ी पकेले, प्रभु मोर कौन प्रारब्ध थिला मते टिके कुहंतु प्रभु। भगवान कृष्ण पितामह को ऊपर संतुष्ट गले, पितामह आपण तो जाति स्मर पूर्व पूर्व जन्मर कथा आपण स्मरण करि पारंती, एबे स्मरण करंतु पूर्व जन्म रे आपण एभली कौन करिथिले जेउथि पई एभली सरसज्जारे साहित होई तीक्ष्ण सराघात रे आपण जंत्रणा रे पीड़ित होचंती। पितामह भीष्म भगवान कृष्ण को स्मरण पूर्वक टिके ध्यानस्थ हेले। गोटे जन्म नुहे कि दुईटी जन्म नुहे, जन्म जन्म धरी 100 जन्म पर्यंत स्मरण कले, किंतु पुत्रापि दुष्कर्मर चिन्ह वर्णर लेश मध्य पाइले ना। यह परे भगवान को जणाइले, हे कृष्ण मु मोर 100 जन्म पर्यंत स्मरण कली, किंतु एभली एक जघन्य कार्य करिछि बोली मोर स्मरण आसिला नाही। भगवान आउ टिके हसी दे कहले, हे पितामह ता पूर्व जन्म को आउ थरे मने पकाओ। पितामह भीष्म कहले, प्रभु मोर आउ पूर्व को मने पड़ू नाही। भगवान कृपा करी कहले, हे पितामह भीष्म एबे मु कहूछि तुमे श्रवण कर। 100 जन्म पर्यंत जदि मने पड़ुछि ता पूर्वर कथा मने पड़ू नाही, ता पूर्वरु कौनसी एक राज्य रे आपण एक राज परिवार रे जन्म ग्रहण करथिले। आपणकर सेतेबेले कैशोर अवस्था, पिलामानक संगरे खेल बुलरे माति थांती। से वर्ष से समय अनावृष्टि पड़ी था। अनावृष्टि हेतु राज्य रे दुर्भिक्ष पड़िबार आशंका देखी समस्ते मिलीमिशी आमर गोटे जहाँ लोक कथा अच्छी, बेंग मुंडरे सिंदूर बरसी जा इंदर, यही कथा कही कही बेंग को धरी आनी हलदी लेपन करी ताकू स्नान कराई देले काले इंद्र राजा वृष्टि करिए बोली एही भली एक कार्य से स्थान रे संपादित होइथिला। आपण मध्य से दृश्य को संदर्शन करुथिले। एहा परे ए कार्य समापन अन्ते आपण से बेंगटी को धरी हस्तरे बुलेई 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 दूर को फिंगी देले जे से बेंगटी जाई एक सप्त फेणी कंटा बा फेणी कंटारे लाखिकी रखित। पति आर्तरे से चित्कार करिछि, देह सारा तार से कंटा विद्ध हो गला, तार से विकल चित्कार, तार से कष्ट जंत्रणार प्रभाव आज भोगिबाकू पड़ुछि। हे पितामह, किंतु से भोग धीरे धीरे शेष हो आसिलानी। जेहेतु इच्छा मृत्यु बर आपणक पाखरे अछि, आपण जितेबेले चाहिए मध्य इच्छा मृत्यु केवे वरण करें से भोग आपणकर क्षय हो आसला। किंतु जेहेतु सेतेबेले भगवान सूर्यंकर थिला दक्षिणायन गति, उत्तरायण गति हेबा पर्यंत भगवान निर्देश रे भीष्म अपेक्षा कले एवं उत्तरायण गति आसीबा परे भगवान सूर्यंकर जेतेबेले उत्तरायण गति आसीछि सेतेबेले पितामह भीष्म इच्छा मृत्यु वरण करी स्वर्लोक को गमन कर।
ତେଣୁ ଏ ସଜ୍ଜନ ବାସ୍ତବରେ ଏଇ ଯେଉଁ ପ୍ରାରବ୍ଧ ଯାହାକି ପୂର୍ବଜନ୍ମର କର୍ମରୁ ହିଁ ଆମକୁ ସମସ୍ତ ପ୍ରକାର ଭୋଗ ଲିପିବଦ୍ଧ ହୋଇ ରହିଥାଏ, ଏଥିରୁ କେହି ନିବୃତ୍ତି ପାଇପାରିବେ ନାହିଁ ବୋଲି ସମସ୍ତ ଶାସ୍ତ୍ର ପୁରାଣ ସାଧୁ ସନ୍ଥ ମୁନି ଋଷିମାନେ ମଧ୍ୟ ଉଦାତ କଣ୍ଠରେ ସ୍ୱୀକାର କରିଛନ୍ତି। ପ୍ରାରବ୍ଧରେ କ'ଣ ଭୋଗିବାକୁ ଅଛି ଏହା କେହି ଜାଣନ୍ତି ନାହିଁ। ସେଥିପାଇଁ ଚିନ୍ତାଗ୍ରସ୍ତ ହୋଇ କୌଣସି ପ୍ରକାର କୁକାର୍ଯ୍ୟରେ ଲିପ୍ତ ହେବା ବା କୌଣସି ପ୍ରକାର ଦୁଶ୍ଚିନ୍ତା ମନରେ ଆଣିବା ଅନାବଶ୍ୟକ। ମହାତ୍ମା ତୁଳସୀଦାସ ମହାରାଜ ଏ କଥା ମଧ୍ୟ ଅତି ଉଦାତ୍ତ କଣ୍ଠରେ କହିଛନ୍ତି, ପ୍ରାରବ୍ଧ ପहिले ରଚି ପିଛେ ରଚଉ ଶରୀର, तुलसी चिंता त्याग दे भजलो श्री रघुवीर, तुलसी चिंता त्याग दे भजलो श्री रघुवीर। आमମାନଙ୍କର ପୂର୍ବଜନ୍ମର କର୍ମ ଅନୁସାରେ ପୂର୍ବଜନ୍ମର ସମସ୍ତ ପ୍ରକାର ସୁକର୍ମ ଏବଂ କୁକର୍ମର ମିଶ୍ରଣରେ ତାକୁ ହିଁ ଭୋଗ କରିବା ନିମିତ୍ତ ଏ ଦେହ ଧାରଣ। ମନେ କରନ୍ତୁ, ଜଣେ ଗୃହସ୍ଥ ଗୋଟିଏ ଗୃହ ନିର୍ମାଣ କରିବ, ପ୍ରଥମେ ସିଏ ଚିନ୍ତା କରିବ କେଉଁ ଗୃହ ନିର୍ମାଣ କରିବ। ଟାଇଲି ଛପର ଘର କରିବ କି ଆଜବେଷ୍ଟସ୍ ଛପର ଘର କରିବ, ନଡ଼ା ଛପର ଘର କରିବ କିମ୍ବା ଏକ ବିଲ୍ଡିଂ କରିବ। ଯେଉଁଭଳି ଘର କରିବ ତାର ପ୍ରଥମେ ସରଞ୍ଜାମ ଆବଶ୍ୟକ। ବିଲ୍ଡିଂ ପାଇଁ ଯେଉଁ ସରଞ୍ଜାମ ଦରକାର, ନଡ଼ା ଛପର ପାଇଁ ସେହି ସରଞ୍ଜାମ ଦରକାର ନାହିଁ। ଆଜବେଷ୍ଟସ୍ ଘର ପାଇଁ ଯେଉଁ ଉପକରଣ ଦରକାର, ଟାଇଲ ଛପର କରିବା ପାଇଁ ସେହି ସମସ୍ତ ପ୍ରକାର ଉପକରଣ ଅନାବଶ୍ୟକ। ଠିକ୍ ସେହିପରି ସେ ସମସ୍ତ ପ୍ରକାର ଉପକରଣକୁ ମିଶାଇ ତାପରେ ହିଁ ଘରଟା ନିର୍ମାଣ କରାଯାଇଥାଏ। ମନୁଷ୍ୟର ପୂର୍ବର ସମସ୍ତ ପ୍ରକାର କର୍ମକୁ ଏକତ୍ରିତ କରି କିଭଳି ଭାବରେ ସେହି କର୍ମକୁ କେଉଁ ଶରୀର ପ୍ରାପ୍ତ ହେଲେ ଭୋଗ ହୋଇପାରିବ, ଭଗବାନ ତାକୁ ବିଚାର କରି ସେଇଭଳି ଶରୀର ପ୍ରଦାନ କରିଥାନ୍ତି। ସେଥିପାଇଁ କୌଣସି ପ୍ରକାର ଚିନ୍ତା କରିବା ପ୍ରୟୋଜନ ନାହିଁ। ତୁଳସୀଦାସ ସେଇଥିପାଇଁ କହିଲେ, ତୁଳସୀ ଚିନ୍ତା ତ୍ୟାଗ ଦେ, କୌଣସି ଚିନ୍ତା କରିବାର କାରଣ ନାହିଁ। ଭଜଲୋ ଶ୍ରୀ ରଘୁବୀର, ଭଗବାନଙ୍କର ଭଜନ କର। ପ୍ରାରବ୍ଧ ଆସିବ ଆସୁ, ସୁଖ ଆସିବ ଆସୁ, ଦୁଃଖ ଆସିବ ଆସୁ, ସେ ଆସିବ। ଯେହେତୁ ପ୍ରାରବ୍ଧ ଭୋଗ ନିମିତ୍ତ ଏହି ଶରୀର ଧାରଣ। ଯେଉଁଦିନ ପ୍ରାରବ୍ଧ ଭୋଗ ସରିଯିବ ସେଇଦିନ ଏ ଦେହର ଅବସାନ ହୋଇଯିବ। ତେଣୁ ଭଗବାନ ଉଦ୍ଧବକୁ ମଧ୍ୟ ସେ କଥା କହିଥିଲେ, ହେ ଉଦ୍ଧବ, ପୂର୍ବଜନ୍ମର କର୍ମ ଫଳେ ଯାଚି ମୁଁ ଦେଉ ଥାଇ ବଳେ। ଏଇ ମହିମଣ୍ଡଳରେ କିଏ ସୁଖ ଭୋଗ କରୁଛି, କିଏ ବା ଦୁଃଖ ଭୋଗ କରୁଛି, କିଏ ରୋଗ ଭୋଗ କରୁଛି, କିଏ ସମସ୍ତ ପ୍ରକାର ଐଶ୍ୱର୍ଯ୍ୟରେ ମତ୍ତ ହୋଇ ସୁଖରେ କାଳାତିପାତ କରୁଛି। ଇଏ ସବୁର ମୂଳରେ ରହିଛି ପ୍ରାରବ୍ଧ। ପୂର୍ବଜନ୍ମର କର୍ମ ଅନୁସାରେ ଭଗବାନ ଯାଚି ଯାଚି ସେ ସମସ୍ତକୁ ପ୍ରଦାନ କରିଥାନ୍ତି। ଆମେମାନେ କେହି କ'ଣ କେବେ ହେଲେ ଦୁଃଖ ଭୋଗ କରିବାକୁ ଇଚ୍ଛା କରନ୍ତି କି? କେହି କ'ଣ ରୋଗ ଭୋଗ କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରନ୍ତି କି? ହେ ପ୍ରଭୁ ମୋତେ ଦୁଃଖ ଦେ, ହେ ପ୍ରଭୁ ମୋତେ ରୋଗ ଦେ, ଦୁଃଖ ଦେ ବୋଲି କେବଳ ମାତ୍ର ଜଣେ ଭଗବାନ ଶ୍ରୀକୃଷ୍ଣଙ୍କ ନିକଟରେ ମାଗିଥିଲେ। ସିଏ ଥିଲେ ମାତା କୁନ୍ତି। ସିଏ ପ୍ରାର୍ଥନା କରିଥିଲେ, ହେ ପ୍ରଭୁ ବିପଦ ସନ୍ତୁ ମେ ନିତ୍ୟମ୍, ମୋ ଉପରେ ସଦାସର୍ବଦା ଏଇଭଳି ବିପଦ ଆଉ ଦୁଃଖ ଦେ। ବିପଦ ଦୁଃଖ ଦେଲେ ହେ କୃଷ୍ଣ ତୁ ମୋ ପାଖରେ ଥିବୁ, ମୋ ପିଲାମାନେ ତୋ ଆଶ୍ରୟରେ ଥିବେ ଏବଂ ସମସ୍ତେ ସତ୍ ପଥରେ ଥିବେ। କିନ୍ତୁ କୌଣସି ମାନବ ଭଗବାନଙ୍କୁ ଦୁଃଖ, ରୋଗ, ଶୋକ, ଯନ୍ତ୍ରଣାର ମାଗିବା ପାଇଁ କିଏ ପ୍ରାର୍ଥନା କରେ କି? ନା, ପ୍ରାର୍ଥନା କରିବା ଦରକାର ନାହିଁ, ମାଗିବା ଦରକାର ନାହିଁ। ଯାହା ପୂର୍ବରୁ ଆମେମାନେ କର୍ମ କରି
যেভাবে ভাবে ব্যাঙ্কରେ ଆମେ ବାଲାନ୍ସ ରଖିଥାଉ ସେମିତି ତାହା ପୂର୍ବଜନ୍ମର କର୍ମର ବ୍ୟାଙ୍କରେ ସତେ ଯେମିତି ସମସ୍ତ କର୍ମ ବାଲାନ୍ସ ଆକାରରେ ଥୁଆ ହେଇଛି, ଗୋଟିକ ପରେ ଗୋଟିଏ ଆମର ଏଇ ଜୀବନରେ ଆସୁଛି, ତାହା କେବଳ ଭୋଗ ସରିଲେ ହିଁ କ୍ଷୟ ହେବ। ଭଗବାନ କହିଲେ ଉଦ୍ଧବକୁ, ଉଦ୍ଧବ କର୍ମ ହୁଁ ନାହିଁ ଅନ୍ୟ ଦେବ, ଉଦ୍ଧବ କର୍ମ ପଦେ ସେବ। ସଂସାରରେ ଉତ୍ତମ ଭାବରେ ଜୀବନ ନିର୍ବାହ କରିବା ପାଇଁ ଯାହାକୁ ଯେଉଁ କର୍ମ ଉଦ୍ଦିଷ୍ଟ ଅଛି, ଯାହା ପାଇଁ ସେ କର୍ମକୁ ସୁଷ୍ଠୁ ଭାବରେ ଠିକ୍ ଭାବରେ ସତ୍ ଉପାୟରେ କରିବାକୁ ଚେଷ୍ଟା କରୁ, ଯାହାଦ୍ୱାରା ସଞ୍ଚିତ କର୍ମ ଆଉ କୌଣସି ପ୍ରକାରର କୁଫଳପ୍ରଦାୟୀ ହେବ ନାହିଁ ଏବଂ କ୍ରିୟମାନ କର୍ମ ମଧ୍ୟ କୌଣସି ପ୍ରକାର ଦୋଷଯୁକ୍ତ ହେବ ନାହିଁ। ଶେଷରେ ଆଉ ଗୋଟିଏ କଥା କହିବି, କୌଣସି କାରଣରୁ ପୂର୍ବଜନ୍ମର ନଥିବା କର୍ମଫଳ ଭୋଗ ବା ପ୍ରାରବ୍ଧ ଭୋଗ କୌଣସି କାରଣରୁ ଯଦି କୌଣସି ମାନବ ଜୀବନରେ ନଇଁ ଆସେ, ଭଗବାନ ତାକୁ ହରଣ କରି ନେଇଯାଆନ୍ତି। କର୍ମେ ନଥାଇ ଯେବା ଫଳେ ଦୈବ ହରେ ତାହା ବଳେ। ତେଣୁ ଆସନ୍ତୁ ଆମମାନେ ସମସ୍ତେ ଏକନିଷ୍ଠ ଭାବରେ ଆମମାନଙ୍କ ଜୀବନକୁ ମଧୁମୟ କରିବା ପାଇଁ, ଏ ସଂସାର ମଧୁମୟ ହେବା ପାଇଁ ସମସ୍ତେ ଗୋଟିଏ ବ୍ରତକୁ ଆପଣେଇ ନେବା, ନିଜ ଉପରେ ନ୍ୟସ୍ତ ଥିବା ସମସ୍ତ କର୍ମକୁ ଠିକ୍ ଭାବରେ ସମ୍ପାଦନ କରିବା, ଯାହାଦ୍ୱାରା ନିଜେ ପବିତ୍ର ହେବା ସହିତ ଏ ସମାଜ ପବିତ୍ର ହେବ, ସମସ୍ତଙ୍କର ମଧ୍ୟ ମଙ୍ଗଳ ହେବ, ସୃଷ୍ଟିର ମଧ୍ୟ ମଙ୍ଗଳ ହେବ। ଆଜି ତ ଆମେ ଜାଣିଲେ ବାସ୍ତବରେ ଏ ସଂସାରରେ ବଳବାନ କିଏ ନା ବଳବାନ ହେଉଛି ଆମର ପ୍ରାରବ୍ଧ କର୍ମ ବା ଏଇ କର୍ମ। ଏହାକୁ ହିଁ ସମସ୍ତେ ଆଶ୍ରୟ କରନ୍ତି। ଆଶ୍ରୟ ନ କରି ମଧ୍ୟ ନାନ୍ୟ ପନ୍ଥା, ଅନ୍ୟ କୌଣସି ଗତି ମଧ୍ୟ ନାହିଁ। ଭଗବାନ ଏହି କଥାକୁ ବାରମ୍ବାର ସମସ୍ତ ଶାସ୍ତ୍ର ପୁରାଣ ସାଧୁ ସନ୍ଥ ଭିତରେ ପ୍ରକାଶ କରିଛନ୍ତି। ଶେଷରେ ଆସନ୍ତୁ ଆମମାନେ ଟିକିଏ ଶ୍ରୀ ଭଗବାନଙ୍କର ନାମ କୀର୍ତ୍ତନ କରିବା, ତାପରେ ଏ କଥାକୁ ଶ୍ରୀ ପ୍ରଭୁଙ୍କ ଚରଣରେ ସମର୍ପଣ କରିବା। जय राधे कृष्ण, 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 जय राधे कृष्ण। नमामि राधे नमामि कृष्ण, नमामि राधे नमामि कृष्ण, नमामि राधे नमामि कृष्ण। जय राधे कृष्ण, जय राधे कृष्ण, जय राधे कृष्ण, जय राधे कृष्ण। राधे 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 राधे, कृष्ण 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 कृष्ण, राधे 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 राधे, कृष्ण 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 कृष्ण। एतत् कर्म श्रीकृष्णार्पणमस्तु। हरि ओम्।